ଶହେ ଅଠତିରିଶ ପ୍ରକାର ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାର ଲାଗି ହେବ ଶ୍ରୀମନ୍ଦିର ରତ୍ନସିଂହାସନରେ ଠାକୁରଙ୍କ କାର୍ତ୍ତିକ ପୂର୍ଣ୍ଣିମା କୁମାର ପୂର୍ଣ୍ଣିମା ଦୋଳପୂର୍ଣ୍ଣିମା ଓ ଦଶହରାରେ ସୁନାବେଶ ହୋଇଥାଏ ଏହାକୁ ସମସ୍ତେ ଦେଖିପାରୁନଥିବା ବେଳେ ରଥ ଉପରେ ଠାକୁରଙ୍କ ସୁନାବେଶ ଦେଖି ବିଶ୍ୱବାସୀ ଅଶରନ୍ତି ଆନନ୍ଦ ଲାଭ କରିବେ ଚଳିତ ବର୍ଷ କରୋନା ସଙ୍କଟ ଯୋଗୁଁ ଭକ୍ତମାନେ ଟେଲିଭିଜନ ମାଧ୍ୟମରେ ହିଁ ଠାକୁରଙ୍କ ସୁନାବେଶ ଦର୍ଶନ କରିବେ ସେପଟେ ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ସୁନାବେଶ ନୀତି ଅନୁଷ୍ଠିତ ହେବ ସେପଟେ ସୁନାବେଶ ପାଇଁ ମାର୍କେଟ ଛକରୁ କାକୁଡ଼ି ଖାଇ ଛକ ଓ ଏହା ସହ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଅଞ୍ଚଳରେ କର୍ଫ୍ୟୁ ବା ଶହେ ଚୌରାଳିଶ ଧାରା ବଳବତ୍ତର ରହିବ ଚବିଶ ତାରିଖ ଅର୍ଥାତ୍ ନୀଳାଦ୍ରି ବିଜେ ପରଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଚାରିପାଖରେ ଶହେ ଚୌରାଳିଶ ଧାରା ବଳବତ୍ତର ରହିବ